ମା ମହାଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଅଭିଶାପ କାହିଁକି ଦେଲେ? ଏକ ପୌରାଣିକ କଥା ଅନୁଯାୟୀ ଲକ୍ଷ୍ମୀଙ୍କ ଅଭିଶାପ ଯୋଗୁଁ ଥରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଦରିଦ୍ରର ଶିକାର ହୋଇ ଭିକ ମାଗିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ମା ମହାଲକ୍ଷ୍ମୀ ସେମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ତାଙ୍କ ବିନା ସେମାନେ ଅସହାୟ। ଏହି କାହାଣୀ ମାଧ୍ୟମରେ ମା ମହାଲକ୍ଷ୍ମୀ ଜାତି ପ୍ରଥା ଉପରେ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଏକ ନିମ୍ନ ଜାତିର ମହିଳା ଚଣ୍ଡାଳୁଣୀ ହାତରୁ ଖାଇବାକୁ ବାଧ୍ୟ କରିଥିଲେ, ଯାହାଦ୍ୱାରା ପ୍ରମାଣିତ ହେଲା ଯେ ମହାପ୍ରସାଦ ଗ୍ରହଣରେ ଜାତିଗତ ଭେଦଭାବ ରହିବା ଉଚିତ ନୁହେଁ। ଶେଷରେ ପ୍ରଭୁ ଜଗନ୍ନାଥ ନିଜର ଭୁଲ ସ୍ୱୀକାର କରିଥିଲେ, ଲକ୍ଷ୍ମୀଙ୍କୁ କ୍ଷମା ମାଗିଥିଲେ ଏବଂ ସମସ୍ତେ ମନ୍ଦିରକୁ ଫେରି ଆସିଥିଲେ। ଏହି ଲୀଳା ମାଧ୍ୟମରେ ମା ଲକ୍ଷ୍ମୀଙ୍କ ମହିମା ଏବଂ ସାମାଜିକ ଲୀଳାର ପ୍ରଚାର କରାଯାଇଛି। ସାଙ୍ଗମାନେ ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି ନମସ୍କାର।